ଲଭ୍ ସେକ୍ସ ଆଉ ତାପରେ ଧୋକା। ଗୁଜୁରାଟର ସୁରତର ଜଣେ ଯୁବତୀଙ୍କ ସହିତ ପ୍ରଥମେ ପ୍ରେମ ଓ ସେକ୍ସ ଏବଂ ତାପରେ ଧୋକା ଦେଇ ଚମ୍ପଟ ମାରିଥିଲା କବି ସୂର୍ଯ୍ୟନଗର ଅଞ୍ଚଳର ପ୍ରେମିକ। ପ୍ରେମିକର ଅନ୍ୟତ୍ର ବାହାଘର ହେଉଥିବା ସନ୍ଧାନ ପାଇ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଥିଲେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ବଡ଼ ଆଗୁଳ ଗ୍ରାମର ଅରେନ୍ଦ୍ର କରଣ ଗୁଜୁରାଟ ସୁରତର ଜଣେ ଯୁବତୀଙ୍କ ସହିତ ସେଠାରେ ଦୀର୍ଘ 5 ବର୍ଷ ଧରି ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ବାନ୍ଧି ଶାରୀରିକ ସମ୍ପର୍କ ରଖିବା ସହିତ ଶେଷରେ ତାଙ୍କୁ ଛାଡ଼ି ଲୁଚି କରି ପଳାଇ ଆସି ନିଜ ଗ୍ରାମରେ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ବେଳେ ପ୍ରେମିକା ଜଣକ ଖବର ପାଇ ଗୁଜୁରାଟରୁ ଆସି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲେ ପ୍ରେମିକା। ସେଠାରେ ଯୁବତୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ମିଶନ ଶକ୍ତିର ମହିଳାମାନେ। ଏହାପରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ବୁଧବାର ମିଶନ ଶକ୍ତିର ମହିଳାଙ୍କ ସହିତ ପୀଡ଼ିତା ଗୁଜୁରାଟୀ ଯୁବତୀ କୋଦଳା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜିର ହୋଇ ନିଜ ବୟାନ ଦେଇଛନ୍ତି। आप कोर्ट में आए थे आज, क्या बोलेंगे, क्या था सिचुएशन, क्या था? आज मेरे केस के तारीख थी जो मैंने अपने हस्बैंड के ऊपर, जोर से बोलिए, जो मैंने अपने हस्बैंड के ऊपर केस किया है उसकी अच्छा। आज तारीख थी अच्छा। इसीलिए आज मैं बेल, वो लोग बेल करवा रहे, आज मैं उसको रोकने के लिए, ऑब्जेक्शन करने के लिए कोदरा कोर्ट में आई हूँ। फिलहाल अभी आपको ओडिशा राज्य का गंजाम जिला और छत्रपुर में आपको कैसे सहयोग मिल रहा है? इधर सब लोगों का अच्छे से पूरी तरह से सहयोग मिला है और हाँ। मुझे जब तक ओके न्याय मिलवा पर्यंत यही संग्राम जारी रहिबो बोली कहिसेंति पीड़िता युवती मिशन शक्तिर महिला एवं पीड़िता वकिल परिचय ମିଶନ ଶକ୍ତିରେ କାମ କରୁଛି, ପଞ୍ଚାୟତ ଲେଭେଲରେ କାମ କରୁଛି। କ'ଣ କହିବେ, ଆଜି ଯେଉଁ ଗୁଜୁରାଟରୁ ସେ ଝିଅ ନ୍ୟାୟର ଦ୍ୱାରସ୍ଥ ହୋଇକରି ଆସିଛନ୍ତି, ଆଜି ଆପଣ କୋଦଳା କୋର୍ଟରେ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ରହିଛି ପୁରା ଘଟଣା? ଆମେ ସେ ଝିଅ ତ ଆମେ କେସ୍ ଦେଇଥିଲୁ, ସେ ଯେଉଁ କବିସୂର୍ଯ୍ୟନଗର ଥାନାରେ କେସ୍ ଦେଇଥିଲୁ, ସେ ପୁଅ କୋଦଳା ଥାନାରେ ସେ ପୁଅ ଅଛି ଜାଣିଲୁ, ସେ ମାନେ ବେଲ୍ ପାଇଁ ଅପିଲ୍ କରୁଛି ବୋଲି ଜାଣି ଆମେ ପିଟିସନ୍ ପାଇଁ ଆସିଥିଲୁ। ଆଉ ସାର୍ ବି ଆମକୁ ଆମ ସପକ୍ଷରେ କହିଲେ ଯେ ତାର ବେଲ୍ଟା ଖାରଜ ହେବ ବୋଲି, ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଆମେ ବି ଚାହୁଁଛୁ ସେ ଝିଅ କେମିତି ନ୍ୟାୟ ପାଇ ଏଇଠୁ ଯାଉ, ଆଉ ଓଡ଼ିଶାରେ ସେ ହସି ହସି ଯାଉ। ଦେଖନ୍ତୁ କେସ୍ ତ ଅଲରେଡ଼ି ରେଜିଷ୍ଟ୍ରେସନ୍ ଆମର ଫୁଲସରା କବିସୂର୍ଯ୍ୟନଗର ଥାନାରେ ହେଇ ଅପରାଧୀକୁ ଗିରଫ କରି ବର୍ତ୍ତମାନ ସେ କୋଦଳା ସବ୍ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବେ ରହିଅଛି। ଆଜି ଆମର ଅତିରିକ୍ତ ଜିଲ୍ଲା ଜରଦଜନ କୋର୍ଟରେ ସିଏ ବେଲ୍ ମୁଭ୍ କରିଥିଲା, ତା'ର BA ନମ୍ବର ହେଉଛି 213/21। ସେଇ ଯେଉଁ ଝିଅ ଗୁଜୁରାଟରୁ ଯେଉଁ ଆସି ମାନେ ନ୍ୟାୟ ପାଇଁ ଏଠି ଲଢ଼େଇ କରୁଛନ୍ତି, ମୁଁ ତାଙ୍କୁ କେମିତି ନ୍ୟାୟ ଦିଆଯିବ, ସେ କେମିତି ଅଦାଲତ ଭିତରେ ବନ୍ଦୀ ଭାବେ ଅଧିକ ଦିନ ରହିଲା ପରେ ଯଦି ସେ ଝିଅକୁ ଗ୍ରହଣ କରନ୍ତି ତାହେଲେ ହିଁ ଆଜି ଆଜି ତାଙ୍କର ବେଲ୍ଟା ରିଜେକ୍ଟ ହେଇଛି ନା? ଆଜି ରିଜେକ୍ଟ ହେଇନି, ପ୍ରତିପକ୍ଷ ଓକିଲ ଆସିନାହାନ୍ତି ଆଚ୍ଛା, କିନ୍ତୁ ମୁଁ ତାଙ୍କର ଅଭିଯୋଗ ଅବଜେକ୍ସନ୍ ବେଲ୍ ବିଷୟରେ ଶୁଣାଣି କେତେବେଳେ ହେବ? ଶୁଣାଣି ସରିଗଲାଣି, ବର୍ତ୍ତମାନ ଜଜ୍ ବି କନ୍ଭିନ୍ସ ହେଲେ ଯେ ଠିକ୍ ଅଛି, ତା'ର ଯେଉଁ ଆଉ ଗୋଟେ ଡେଟ୍ କରାଗଲା ସେଇ ଡେଟ୍ରେ ତା'ର ପ୍ରତିପକ୍ଷ ଓକିଲ ଯଦି ଆସନ୍ତି ତାହେଲେ ଆଜି ଯେଉଁ ଅଭିଯୋଗଟା ହେଇଛି, ତା'ର ଅବଜେକ୍ସନ୍ଟା ହେଇଛି, ସେଇଟା ବୋଧେ ଜର୍ଜ ଯାହା ତାଙ୍କର ବିଚାରକୁ ନେବେ। ଏ ମାମଲାରେ କ'ଣ କ'ଣ ସଙ୍ଗୀନ ଦଫା ଲାଗିଛି? କ'ଣ ଦଫା ହେଉଛି 376(2)(n), ଯେଉଁଟାକି ବିବାହର ପ୍ରତିଶ୍ରୁତି ଦେଇକରି ଜଣକୁ ଧର୍ଷଣ କରିବା ଆଚ୍ଛା। କିନ୍ତୁ ଏଇ କେସ୍ ସେୟା ନୁହଁ, ଦୀର୍ଘ 6 ବର୍ଷ ଧରି ଅର୍ଥାତ୍ ଯଦି ଝିଅର ବୟସ ଏବେ 21 ଚାଲିଲା ତାହେଲେ 15 ଇୟର୍ସ ଏଜ୍ରୁ ସେ ତା ସହିତ ଫିଜିକାଲ ରିଲେସନ୍ ରଖିଛି, ଯେଉଁଟାକି ଆଇନତଃ ନାବାଳକ ପ୍ରତି ରଖିଥିବା ଶାରୀରିକ ସମ୍ପର୍କରେ ମଧ୍ୟ ପୋଲିସ ସେଥିରେ ରେଜିଷ୍ଟ୍ରେସନ୍ କରିନାହାନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ 376(2)(n) ଲଗେଇକି ତାଙ୍କୁ ପଠେଇଛନ୍ତି, ଯେଉଁଟାକି ମାନେ ଖସିଯିବାର, ଅପରାଧୀ ଖସିଯିବାର ବାଟ ମଧ୍ୟ ରହିଛି। ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବେ, କେମିତି ଆପଣଙ୍କର ମୁଦ୍ଦା ଚାଲିଛି, ଜାରି ରହିବ, ଦେଖାଯାଉ କ'ଣ ହେଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।